ନମସ୍କାର, ମୁଁ ଆପଣଙ୍କ ଦୀପିକା। ଆସନ୍ତୁ ମା ଦୁର୍ଗାଙ୍କ ନବ ଅବତାର ବିଷୟରେ ଆମେ ଜାଣିବା। ନବଦୁର୍ଗାଙ୍କ ପ୍ରଥମ ନାମ ହେଉଛି ଶୈଲପୁତ୍ରୀ। ପୌରାଣିକ ମତେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ନବଦୁର୍ଗାଙ୍କ ଦ୍ୱିତୀୟ ନାମ ହେଉଛି ବ୍ରହ୍ମଚାରିଣୀ। ମା ଦୁର୍ଗାଙ୍କ ଅନ୍ୟ ଦୁଇ ନାମ ମଧ୍ୟ ଅଛି, ଅର୍ପଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜୋଦୀପ୍ତ ହୋଇଥାଏ। ନବଦୁର୍ଗାଙ୍କ ତୃତୀୟ ନାମ ହେଉଛି ଚନ୍ଦ୍ରଘଣ୍ଟା। ଏହା ଦେବୀଙ୍କ ଉଗ୍ର ରୂପ। ଦେବୀ ଦଶଭୁଜା ଓ ବ୍ୟାଘ୍ର ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଦେବୀଙ୍କର ଯୁଦ୍ଧାଭିମୁଖୀ। ନବଦୁର୍ଗାଙ୍କ ଚତୁର୍ଥ ନାମ ହେଉଛି କୁଷ୍ମାଣ୍ଡା। ପୌରାଣିକ ମତେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଲୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ନବଦୁର୍ଗାଙ୍କ ପଞ୍ଚମ ନାମ ହେଉଛି ସ୍କନ୍ଦମାତା। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ସ୍କନ୍ଦମାତା କୁହାଯାଏ। ନବଦୁର୍ଗାଙ୍କ ଷଷ୍ଠ ନାମ ହେଉଛି କାତ୍ୟାୟନୀ। ମହର୍ଷି କାତ୍ୟାୟନୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କ ନାମ କାତ୍ୟାୟନୀ। ନବଦୁର୍ଗାଙ୍କ ସପ୍ତମ ନାମ ହେଉଛି କାଳରାତ୍ରି। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରଧାରିଣୀ, ଶରୀର ବର୍ଣ୍ଣ ଗାଢ଼ କଳା। ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଅରୂଢ଼ ହୋଇ ହାତରେ ଲୌହ ଖଡ୍ଗ ଧାରଣ କରିଥାନ୍ତି। ନବଦୁର୍ଗାଙ୍କ ଅଷ୍ଟମ ନାମ ହେଉଛି ମହାଗୌରୀ। ଏହା ଦେବୀଙ୍କ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ। ଦେବୀଙ୍କ ଶରୀରର ବର୍ଣ୍ଣ ଗୌର। ଶ୍ୱେତ ବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ନବଦୁର୍ଗାଙ୍କ ନବମ ନାମ ହେଉଛି ସିଦ୍ଧିଦାତ୍ରୀ। ଏହି ରୂପରେ ପଦ୍ମାସନା। ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସିତା। ନମସ୍ତସ୍यै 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 ନମୋ ନମଃ। ଆସନ୍ତୁ ଏହି ପାର୍ବଣରେ ମାଙ୍କ ଆରାଧନା କରିବା ଏବଂ କୋଟି କୃପା ହାସଲ କରିବା। ନମସ୍କାର।